କିନ୍ତୁ ମୁଁ ଆଜି ପଞ୍ଚାବନ ଗତକାଲିଠୁ ମୁଁ 55 ନମ୍ବର ଜାତୀୟ ରାଜପଥରେ ଆସୁଛି। 55 ନମ୍ବର ଜାତୀୟ ରାଜପଥର ବଡ଼ ଅଂଶ କାମ ଶେଷ ହୋଇସାରିଛି। ଯେହେତୁ ଏଇଠି ଗୋଟେ କଣ୍ଟ୍ରାକ୍ଟରର ଦିବାଳିଆ କଣ୍ଟ୍ରାକ୍ଟର ହାବୁଡ଼ରେ ପ୍ରଥମ କାମ ପଡ଼ିଲା, ଦ୍ୱିତୀୟ ଥର ଆଉ କଣ୍ଟ୍ରାକ୍ଟରମାନଙ୍କୁ ଆଲୋକେସନ୍ କରାଯାଏ, କାମ ଆପଣ ବି ଅନୁଭବ କରୁଛନ୍ତି ଶେଷ ହେବା ଆଡ଼କୁ ଯାଉଛି। ଇଏ ଶୀଘ୍ରାତିଶୀଘ୍ର NSI ତରଫରୁ ତାକୁ କମ୍ପ୍ଲିଟ୍ କରାଯିବ। କିନ୍ତୁ ମୁଁ ଆଜି ଗୋଟେ ଅନୁଭବ କହୁଛି, ଏଇଠୁ ଶାସକ ଦଳ ତରଫରୁ ବାରମ୍ବାର ଏ ଅଞ୍ଚଳରେ ଜାତୀୟ ରାଜପଥ 55 କଥା ଉଠାଯାଉଛି। ମୁଁ ଆଜି ଅନୁଗୁଳରୁ ଟାଟା ପ୍ଲାଣ୍ଟ ପର୍ଯ୍ୟନ୍ତ ଆସିଲି ବରପାଳ ଛକ ଦେଇକି। ସେ ରାସ୍ତା ଠିକ୍ ଅଛି, ଏବେ ଯେଉଁ ବହୁତ ଖରାପ ଅବସ୍ଥାରେ ଥିଲା ତାକୁ ପ୍ରତାପ ବାବୁ ଆମେ କେତେ ଟଙ୍କା ବ୍ୟବସ୍ଥା କରିଥିଲେ, ମଝି ରାସ୍ତାଟାକୁ 57 କୋଟି ଟଙ୍କା ବ୍ୟୟ କରାଯାଏ ସେଠି ରାସ୍ତାଟାକୁ। ଯଦିଓ ରାଜ୍ୟ ସରକାର ବନେଇବା କଥା, କିନ୍ତୁ ଆମେ କେନ୍ଦ୍ର ସରକାରଙ୍କୁ ବନଉଛୁ, ଲାଇଟ୍ ବି ଲଗେଇଦେବୁ। ଏ ରାସ୍ତା ଏଇ ଯେଉଁ ଆକ୍ସିଡେଣ୍ଟର ମୂଳ କାରଣ ହେଲା ଯେ ଏଇଠି ଟ୍ରାଫିକ୍ ନିୟନ୍ତ୍ରଣ ନାହିଁ। ମୁଁ ଅନୁଗୁଳ PTC ଛକରୁ ଟାଟା ପ୍ଲାଣ୍ଟ ପର୍ଯ୍ୟନ୍ତ ଆସିଲି, ରାସ୍ତା ଠିକ୍ ଅଛି, ଶହ ଶହ ଗାଡ଼ି ଠିଆ ହେଇଛି, ଟ୍ରାଫିକ୍ କିଛି ନାହିଁ। ରାସ୍ତାରେ ଏପଟେ କିଏ ଯାଉଛି, ଡାହାଣ ପଟେ କିଏ ଯାଉଛି, ବାଁ ପଟେ କିଏ ଯାଉଛି, କିଏ ଆଡ଼ି କରି ଠିଆ ଯାଉଛି, ଗୋଟିଏ ସାମାନ୍ୟ କନଷ୍ଟେବଲ ଜଣେ ବି ନିୟନ୍ତ୍ରଣ କରିବା ପାଇଁ ନାହାନ୍ତି। କେବଳ ରାସ୍ତା ତା'ମାନେ ଓଡ଼ିଶାରେ ଯେତିକି ଦୁର୍ଘଟଣା ହେଉଛି କେବଳ ଜାତୀୟ ରାଜପଥ 55 ନେଉଛି। ଏ ପ୍ରକାର ସମୀକ୍ଷା ନାହିଁ ଉଚିତ କି ନାହିଁ ଆପଣ ଥରେ ବିବେକ କରିବେ। ଆଉ ମୁଁ ଆଜି ଦିନ 10ଟାରେ ମୁଁ ବାହାରିଲି, ସମୟ ବି କହୁଛି, ମଧ୍ୟରାତ୍ରି ନୁହେଁ, ଦିନ 10ଟାରୁ ଭୂଷଣ ଛକ ଆସିବା ପାଇଁ ଘଣ୍ଟା ହେଲା। ରାସ୍ତା ଠିକ୍ ଅଛି, ତା ପାଇଁ କିଏ ଦାୟୀ ରହିବ? ଏଥିରେ ମୁଁ ଆପଣଙ୍କର ସଂରକ୍ଷଣ ବି ଚାହୁଁଛି। ଯେଉଁମାନେ NH ତା ଛାଡ଼ିକି ଆଉ ଗୋଟେ ମୋର ଆଜି ମତ, ରାଜ୍ୟ ସରକାରର ଅସହଯୋଗ ଯୋଗୁଁ ମୁଁ କଥା କେବେ, କାରଣ ମୋର ପ୍ରାୟୋରିଟି ବି ଥିଲା ରାସ୍ତା କମ୍ପ୍ଲିଟ୍ ହଉ, ସରକାର ମାନେ ସରକାର, ରାଜ୍ୟ ସରକାରର ଜଙ୍ଗଲ ବିଭାଗର ଅସହଯୋଗ ଯୋଗୁଁ ଜାଗା ଜାଗାରେ ଯେଉଁ ଅଣ୍ଡରପାସ୍ ପାଇଁ ଜାଗା ଉପଲବ୍ଧ କରିବା କଥା ନ ମିଳିବା କାରଣରୁ, ଜଙ୍ଗଲ ଅନୁମତିରେ ବିଳମ୍ବ ହେବା କାରଣରୁ ରାସ୍ତା କମ୍ପ୍ଲିଟ୍ ହେଇନି। ଏଇଟା ମୋର ସ୍ପଷ୍ଟ ମତ, ମୁଁ ଏପର୍ଯ୍ୟନ୍ତ ଏ କଥାକୁ କେବେ କହିନି, ମୁଁ ଦାୟିତ୍ୱ ନେଇ ସଦାବେଳେ ମୁଁ ମୋ ମୁଣ୍ଡ ଉପରକୁ ଦାୟିତ୍ୱ ନେଇଛି। ଆଜି ରାସ୍ତା ଲଗଭଗ ସମାପ୍ତି ଆଡ଼କୁ ଯାଉଛି, କିନ୍ତୁ ଯଦି ଆଜି ବିଳମ୍ବ ହେଉଛି ତା'ର କାରଣ ଏହା, ଯେଉଁ ହେଲା ପରେ ସେଠି ଅବ୍ୟବସ୍ଥାର ଦାୟୀ କିଏ? ଟ୍ରାଫିକ୍ ତ ଆଉ କେନ୍ଦ୍ର ସରକାର ଆଣିକି ଲଗେଇବନି ନା, ଟ୍ରାଫିକ୍ ତ ଏଠିକାର ସ୍ଥାନୀୟ। ଏବେ ବି ଆପଣ ଯାଆନ୍ତୁ, ଗୋଟିଏ ଜାଗାରେ ଟ୍ରାଫିକ୍ ନାହିଁ, ଟ୍ରାଫିକ୍ ତ କିଏ ଜଣେ ବାବୁ ଆସିଲେ ସବୁ ନେତାମାନେ ଟ୍ରାଫିକ୍ କାମ କରୁଛନ୍ତି, ଆଉ ରାସ୍ତାରେ କିଏ ଟ୍ରାଫିକ୍ ଜଗିବ? ବିରଞ୍ଚ ଭାଇ ମଞ୍ଚକୁ ଦେଖିଲା ପରେ ଆଉ ଅସନ୍ତୋଷ ଅଛି କି? ଏଇଟା ଗଣତନ୍ତ୍ରରେ, ବିରଞ୍ଚ ଭାଇ, ଗଣତନ୍ତ୍ରରେ 50 ପ୍ରକାର ମତ ରହିବ। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜଣେ ନରେନ୍ଦ୍ର ମୋଦି, ଚିହ୍ନ ପଦ୍ମ, ଆମେ ସମସ୍ତେ ନିମିତ୍ତ ମାତ୍ର, ମୁଁ ରୁଦ୍ର ଭାଇ ଆଉ ଯେଉଁ ବନ୍ଧୁମାନେ ମୋର ପ୍ରତ୍ୟାଶୀ ଭାବେ ଏଠି ବସିଛନ୍ତି, ଆମେ ନିମିତ୍ତ ମାତ୍ର। ଲୋକ ଏଥର ମନ ମନେଇଛନ୍ତି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା, ଦିଲ୍ଲୀରେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା। ବାକି ଗଣତନ୍ତ୍ରରେ ଦଳୀୟ ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ଅଛି ବିଷୟ ରଖିବାର, ସମସ୍ତେ ତାଙ୍କ ମତ ରଖିବେ, ସମସ୍ତେ ଶୃଙ୍ଖଳା ଭିତରେ ବି ରଖିବେ, ରଖିବା ଉଚିତ ବି, ଆଉ ଆକୁ ବି ରଖିବେ। ଆଜି ଦଳ ଏକଜୁଟ୍ ଅଛି, ଏଠିକାର ପ୍ରସଙ୍ଗ ଏଠି ଲୋକ ବିରୋଧୀ ସରକାରକୁ ହଟେଇବା କେମିତି, ଏଇଟା ହିଁ ପ୍ରସଙ୍ଗ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।